ନମସ୍କାର ସାଙ୍ଗମାନେ, ଆଜି ମୁଁ ଏକ ବୃକ୍ଷ ଔଷଧ ଗଛ ନେଇକି ଆସିଛି, ଯାହା ଆପଣମାନେ ଦେଖିପାରୁଥିବେ କରଞ୍ଜ ଗଛ। ଏଇଠି ଲେଖା ଅଛି କରଞ୍ଜକୁ ଓଡ଼ିଆରେ କରଞ୍ଜ ଗଛ ବୋଲି କହନ୍ତି। ଏହା ବିଶାଳ ବୃକ୍ଷ। ଏହାକୁ 8 ଭାଗରେ ବିଭକ୍ତ କରାଯାଏ, ଯଥା ଡହର କରଞ୍ଜ, ଲତା କରଞ୍ଜ, କଣ୍ଟ କରଞ୍ଜ, ମାଙ୍ଗଡ଼ା କରଞ୍ଜ, ବିଷ କରଞ୍ଜ, ଅମଳ କରଞ୍ଜ, ଉଦର କରଞ୍ଜ ଓ ବଡ଼ କରଞ୍ଜ କୁହାଯାଏ। ଆଧୁନିକ ସେଗୁଡ଼ିକ ସବୁ ସ୍ଥାନରେ ଦେଖିବାକୁ ମିଳୁଛି। ସମସ୍ତ କରଞ୍ଜ ଗଛ ପତ୍ର ଇତ୍ୟାଦି ଅଳ୍ପ ଦୁର୍ଗନ୍ଧ ଓ ବିଷାକ୍ତ ଅଟେ। ସବୁ କରଞ୍ଜ ଗୁଣର ଅଳ୍ପ ନ୍ୟୁନାଧିକ ଅଟେ। ଔଷଧ ଗୁଣ ଦେଖନ୍ତୁ, କରଞ୍ଜ କଟୁ ରସ, ତିକ୍ତ କଷାୟ ରସ, ନେତ୍ର ହିତାଧିକାରୀ, ମଳଭେଦକ, ଦନ୍ତ ଦୃଢ଼କାରକ, ଅଗରମ ଏବଂ କଫ, ପିତ୍ତ, ବାତ, ପ୍ରମେହ, ଅର୍ଶ, ଉଦାବର୍ତ୍ତ, ଲିହା, କୁଣ୍ଡିଆ, ବିଚର୍ଚକା, ଯାଦୁ, କୃମି, କୁଷ୍ଠକ୍ଷତ ଏବଂ ନାନାବିଧି ଚର୍ମ ରୋଗ ଆରୋଗ୍ୟକାରୀ ଅଟେ ଏହି କରଞ୍ଜ ଗଛ। ଦେଖନ୍ତୁ ବ୍ୟବହାର ବିଧି ଦେଖନ୍ତୁ, କରଞ୍ଜ ମଞ୍ଜିକୁ ଜଳରେ ବାଟି ଛଉ, କୁଷ୍ଠ ଓ ଯାଦୁ ଉପରେ 3-4 ଥର ଲଗାଇଲେ ତାହା ଶୀଘ୍ର ଭଲ ହୋଇଥାଏ। କରଞ୍ଜ ମଞ୍ଜିକୁ ଜଳରେ ବାଟି ଛଉ, କୁଷ୍ଠ ଓ ଯାଦୁ ଉପରେ 3-4 ଥର ଲଗାଇଲେ ତାହା ଶୀଘ୍ର ଭଲ ହେଇଥାଏ। ତାପରେ 2 ନମ୍ବର, କରଞ୍ଜ ପତ୍ର ଧଳା ଚିତାମୂଳ ଦୁହିଁକୁ ସମଭାବରେ ବାଟି କୁଷ୍ଠ ଧବଳ, କୁଷ୍ଠ ଛଉ, ଯାଦୁ, ବିଞ୍ଚି ଆଦି ସ୍ଥାନରେ ଲେପ ଦେଲେ ତାହା ଶୀଘ୍ର ଭଲ ହୁଏ। କରଞ୍ଜ ପତ୍ର ଧଳା ଚିତାମୂଳ ଦୁହିଁକୁ ସମଭାବରେ ବାଟି କୁଷ୍ଠ ଧବଳ, କୁଷ୍ଠ ଛଉ, ଯାଦୁ, ବିଞ୍ଚି ଆଦି ସ୍ଥାନରେ ଲେପ ଦେଲେ ତାହା ଶୀଘ୍ର ଭଲ ହୁଏ। ସାଙ୍ଗମାନେ, ମୁଁ ତ ଟ୍ରାଏ କରିନି, ଏଇଟା ବହିରେ ଲେଖା ଅଛି, ଏ ଔଷଧୀୟ ବହିରେ। ଆପଣମାନେ ଟ୍ରାଏ କରି ଦେଖିବେ ପ୍ଲିଜ୍, ରୋଗରୁ ମୁକ୍ତ ହେଇପାରିବେ ବୋଲି ମୋର ଆଶା ଅଛି। ସେଥିପାଇଁ ମୁଁ ଏଇ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରୁଛି। ଏମିତି ମୋତେ ସପୋର୍ଟ କରିଥାଅ ଭାଇମାନେ। ମୋ ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କର ଆଉ ଗୋଟେ ଲାଇକ୍ କର। ମୁଁ ଏମିତି ଭିଡ଼ିଓ ପଠାଇବି, ଆପଣମାନେ ଜାଣିପାରିବେ। ବହି ନ କିଣିଲେ ମଧ୍ୟ ମୁଁ ଏମିତି ପଠାଇଦେବି, ଆପଣ ଜାଣିପାରିବେ। ଯାହା ଆପଣ ଚାହିଁଛନ୍ତି ତାହା ମୁଁ ପଠାଇଦେବି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କର ପ୍ଲିଜ୍, ଜମାରୁ ଭୁଲିବେନି।